नमस्कार खबर फटाफट को स्वागत करुछि मु लक्ष्मी नारायण। साधारणतंत्र दिवस पई राजधानी दिल्ली रे परेड अभ्यास चलिछि। फुल ड्रेस रिहर्सल आज ठारु आरंभ होइछि। सकाळ 10टारो विजय चौक रु आरंभ होई लालकिला पर्यंत चलिछि एही परेड अभ्यास। एथि पई समस्त प्रकार व्यवस्था मध्य करा जाइछि। ए परेड पई अनेक स्थान रे रास्ता को मध्य बंद कर दिया जाइछि। यहाँ सहित गाड़ी चालकों को सतर्क करा जाइछि। चलित वर्ष परेड रे 22 प्रज्ञापन मेढ सामिल होती, सेतिमध्यर 16 राज्य और 6 मंत्रालय तरफ प्रदर्शित हेब। ए संपर्क अधिक सूचना पाई जनपद अछंती हम प्रतिनिधि लिपिका महंत। लिपिका केमिति चलिछ अभ्यास परेड? निश्चित भाव लक्ष्मीनारायण मुझक कहवाक चाहिए जो 70तम साधारणतंत्र दिवस रही समस्त प्रस्तुति सरी जाइए। से भाई देखा गले प्रत्येक वर्ष भाई साधारणतंत्र दिवस दुई दिन पूर्व एक फुल ड्रेस रिहर्सल कर जो थी कि 26 जनवरी जहाँ जहाँ कार्यक्रम रही जहाँ हे तहार एक फुल ड्रेस रिहर्सल कर मुख्य आकर्षण रही 26 जनवरी पैरेड जहाँकि रायसीना हिल रु बाहरी वर्तमान विजय चौक राजपथ इंडिया गेट दे लाल किला ठारे पहुँचिबो एवं सेठारे जनवरी 26 दिन आमर राष्ट्रपति रामनाथ कोविंद तांगर अभिवादन ग्रहण करिवे। से भली देखिया को गले अनेक प्रस्तुति रहिची एवं जनवरी 26 को आखि आगे रखी समस्त सुरक्षा व्यवस्था को कड़ाकड़ी करा जाइची। से भली देखिया को गले लक्ष्मीनारायण जो भली भाव आपण कहुतिले कि मुख्य अन्यतम आकर्षण रही था ए जनवरी 26 रो प्रज्ञापन मेढ सेतिरे सोहलटी राज्य और 6 मंत्रालय तरफ प्रदर्शित हेबा प्रज्ञापन मेढ। आप देखि परछन्ते चित्र केमिति चलिछि अभ्यास। ए होछि साधारणतंत्र दिवस पई राजधानी दिल्ली रे परेड रो अभ्यास रो चित्र। फुल ड्रेस रिहर्सल आज ठारु आरंभ होइछि। सकाळ 10टारु आरंभ होइछि एही परेड अभ्यास। विजय चौक रु आरंभ हो लालकिला पर्यंत चलिए परेड अभ्यास। एथिपाई समस्त प्रकार व्यवस्था मध्य करा जाइछि। एही परेड पाई अनेक स्थान रे रास्ता को बंद करा जाइछि। या सहित गाड़ी चालकों को मध्य सतर्क करा जाइछि। चलित वर्ष परेड रे 22 प्रज्ञापन मेढ सामिल होती, साधारणतंत्र दिवस में 22 प्रज्ञापन मेढ सामिल हेबे। सेतिमध्यर 16 राज्य एवं 6 मंत्रालय तरफ मध्य प्रदर्शित हेबो। पुणि थे फेर लिपिका पाखक। लिपिका जो भी आप कहते जे 22 प्रज्ञापन मेढ एथर मुख्य आकर्षण रुपुर 16 राज्य एवं 6 विभिन्न मंत्रालय तरफ प्रदर्शित हो प्रज्ञापन मेढ के आकर्षण हो कौन व्यवस्था कर निश्चित भाव लक्ष्मीनारायण कहवाक गले एक जो 26 जनवरी पैरेड रही था एक मुख्य आकर्षण रही था बेले प्रज्ञापन मेढ एक अन्यतम आकर्षण रही था जो थी कि एथर चलित बर्ष 16 राज्यर प्रज्ञापन मेढ और 6 मंत्रालय पक्षर प्रज्ञापन मेढ सामिल रही कि दुखर विषय हो चलित बर्ष ओडिशा पक्षर कौन प्रज्ञापन मेढ ए सामिल हो पारिना जो प्रज्ञापन मेढ रही था लक्ष्मीनारायण ता समस्त दृष्टि आकर्षण करें कारण ए विभिन्न मेसेज दिया जाए था एवं यहाँ को आकर्षणीय करा जाए था। सही भाई देखा को गले 26 जनवरी की आखि आगे रखी सुरक्षा व्यवस्था को कड़ाकड़ी मध्य करा जाए ची समस्त समस्त लोक मान को सतर्कता करा जाए ची। प्रत्येक वर्ष भली जनवरी 26 रे कौनसी आतंकवादी आक्रमण हेबार जो भली भाव आशंका रही था ताकु आखि आगे रखी सुरक्षा व्यवस्था को कड़ाकड़ी करा जाए ची। समस्त स्थान रे पुलिस मुतयन करा जाए ची। सही भाव सामरिक बाहिनी रही कड़ा नजर रे रही वर्तमान नुआ दिल्लीर यही लुटियन जोन एवं से कहवाक गले जो भाई भाव सामरिक बाहन चारि नुआ दिल्लीर समस्त राजपथ एरिया रु नालकिला पर्यंत सीसीटीवी फुटेज रे रही सीसीटीवी फुटेज फुटेज रे समस्त समस्त गतिविधि को लक्ष्य करा जाउछि। सुरक्षा व्यवस्था को कड़ाकड़ी करा जाइछि। से भाई भाव लक्ष्मीनारायण आउ गोटे कथा कहवाक गले जो भाई भाव एथर प्यारेड रे रही स्थल जल एवं वायुसेनार समस्त टीम रही विज्ञान प्रजुक्ति आईआरएस एवं समस्त क्षेत्र प्यारेड रे सामिल होती। से भाई भाव गत काली जो
जो ओडिशारु दुई जन छात्र पाइथिले प्रधानमंत्री बाल पुरस्कार सेमाने मध्ये ए पैरेड रे शामिल होइछन्ती सेभले एनएसएस रे 8 जन ओडिया मध्ये रहिछन्ती जे माने ए पैरेड रे शामिल रहिछन्ती एवं 26 जनवरी रे ए पैरेड आज तारो फुल ड्रेस रिहर्सल होइतबा बेले 26 जनवरी रे ए पैरेड रायसीना हिल रु ସମସ୍ତଙ୍କର ସେହି ଅପେକ୍ଷା 26 ତାରିଖକୁ କାରଣ ସେଦିନ ଅତି ସୁନ୍ଦର ଭାବରେ ପରେଡ୍ ଅନୁଷ୍ଠିତ ହେବ ଯାହା ଆପଣ ଚିତ୍ର ଦେଖୁଛନ୍ତି ଏବଂ ଆମ ପ୍ରତିନିଧି ସୂଚନା ଦେଉଥିଲେ ଲିପିକା ମହାନ୍ତ ଯେ ସବୁଠୁ ବଡ଼ କଥା ହେଲା ଯେ ଏଥର ଓଡ଼ିଶାରୁ କୌଣସି ପ୍ରଜ୍ଞାପନ ମେଢ଼ ସାମିଲ ହୋଇନାହିଁ ଏହା ଅବଶ୍ୟ ନିରାଶଜନକ କଥା କିନ୍ତୁ ଅନେକ ଓଡ଼ିଆ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରଜ୍ଞାପନ ମେଢ଼ ଯଦିଓ ସାମିଲ ହୋଇପାରିନାହିଁ କିନ୍ତୁ ପରେଡ୍ରେ ଅଂଶଗ୍ରହଣ କରୁଛନ୍ତି ସ୍ଥଳ ଜଳ ବାୟୁର ଅନେକ ଅଧିକାରୀ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ଆପଣ ଦେଖୁଛନ୍ତି ଚାଲିଥିବା ପରେଡ୍ ଅଭ୍ୟାସର ଚିତ୍ର ଏବେ ଆସିବା ଫଟାଫଟ ଖବରକୁ ବ୍ୟାଙ୍କ କ୍ୟାସିୟରଙ୍କୁ ହତ୍ୟା ଗଞ୍ଜାମ ଧରାକୋଟ ଥାନା ମୁଣ୍ଡମରି ଗାଁରେ ହତ୍ୟାକାଣ୍ଡ ହୋଇଛି ପଥରରେ ଛିଚି ଆନ୍ଧ୍ର ବ୍ୟାଙ୍କ କ୍ୟାସିୟରଙ୍କୁ ହତ୍ୟା କରାଯାଇଛି ମୃତକ କ୍ୟାସିୟର ହେଲେ ଛତ୍ରପୁରର ବିନୟ କୁମାର ବେହେରା ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି ଧରାକଡ଼ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଇନ୍ଦ୍ରଧନୁ ମାର୍କେଟର ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି ଗତ ରାତିରେ ରମେଶ ସାହୁ ନାମକ ଜଣେ ଯୁବକ ନିଜକୁ ବନ୍ଧୁକ ବେପାରୀ ଭାବେ ପରିଚୟ ଦେଇ ପୂର୍ଣ୍ଣଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ରଙ୍କ ମୁଣ୍ଡ ଫାଟିଯାଇଥିବା ଜଣାପଡ଼ିଛି ଏହା ପଛରେ କ୍ଷୁଦ୍ର ବ୍ୟବସାୟୀଙ୍କର ଉଚ୍ଛେଦ ମୂଳ ଲକ୍ଷ୍ୟ ବୋଲି ବ୍ୟବସାୟୀ ସଂଘ ଅଭିଯୋଗ ଆଣିଛି ଏହାର ପ୍ରତିବାଦରେ ନୟାପଲ୍ଲୀ ଥାନା ଘେରାଉ କରିଥିଲେ ବ୍ୟବସାୟୀ କନ୍ଧମାଳର ଅଭାବନୀୟ ଘଟଣା ବାଲିଗୁଡ଼ା ବେଲଘର ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ ହୋଇଛନ୍ତି ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି ଗର୍ଭପାତ କରିବା ପରେ ନାବାଳିକାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି ଏହାପରେ ନାବାଳିକାଙ୍କୁ ପ୍ରଥମେ ତୁବୁଡ଼ିବନ୍ଧ ପରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି ଘଟଣାର ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି ବିଜୁ ଛାତ୍ର ଜନତା ଦଳର ଆଇଟି କନ୍କ୍ଲେଭ୍ ସାରା ରାଜ୍ୟରୁ ବିଜୁ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି ପାଖାପାଖି 300 କଲେଜରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଜି 12 ଘଣ୍ଟିଆ ବ୍ରଜରାଜନଗର ବନ୍ଦ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଡିଏମ୍ଏଫ୍ ପାଣ୍ଠି ଅର୍ଥକୁ ଖଣି ପ୍ରଭାବିତ ଅଞ୍ଚଳରେ ବିନିଯୋଗ କରାନଯାଇ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି ସଚେତନ ନାଗରିକ ମଞ୍ଚ ଏହାକୁ ସମର୍ଥନ କରିଛି କେବଳ ସେତିକି ନୁହେଁ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି ତେବେ ଏହି ବନ୍ଦ ଡାକରାରେ କଂଗ୍ରେସ ସାମିଲ ହୋଇନାହିଁ ବନ୍ଦ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଘିଚାପାଲି ଗାଁରେ ବିଳମ୍ବିତ ରାତିରେ ନିଆଁ ଲାଗି ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଛନ୍ତି ଯୁବକ ଜଣକ ହେଲେ ସେହି ଗାଁର ରଞ୍ଜନ ବିଭା ସକାଳୁ ଗାଁ ଲୋକେ ଘରେ ନିଆଁ କୁହୁଡ଼ୁଥିବା ଦେଖି ବୀର ମହାରାଜପୁର ଦମକଳ ବାହିନୀକୁ ଖବର ଦେଇଥିଲେ ଦମକଳ ବାହିନୀ ଗାଁରେ ପହଞ୍ଚି ନିଆଁ ଲିଭାଇ ରଞ୍ଜନଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପରେ ବୀରମହାଜପୁର ବିଧାୟକ ପଦ୍ମନାଭ ବେହେରା ଏବଂ ତହସିଲଦାର ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦିନକୁ ଦିନ ବୃଦ୍ଧି ପାଉଛି ମନ୍ଦିର ଚୋରି ମନ୍ଦିରର ଆସ୍ଥାନ ତଳେ ପୋତି ହୋଇଥିବା ହଣ୍ଡା ଏବଂ ଟଙ୍କାକୁ ଚୋରି କରିଛନ୍ତି ଦୁର୍ବୃତ୍ତ ଗତ ସପ୍ତାହରେ ବେଲରା ପଞ୍ଚାୟତର କାଲାବେଡ଼ା ଗ୍ରାମ ମନ୍ଦିରରୁ ଚୋରି ହୋଇଥିବା ବେଳେ ଗତକାଲି ରାଧପୁର ମନ୍ଦିରରୁ ମଧ୍ୟ ଅନୁରୂପ ଚୋରି ହୋଇଛି ପୋଲିସ ଦୃଷ୍ଟି ଦେବାକୁ ଦାବି ହୋଇଛି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 122ତମ ଜୟନ୍ତୀ ଏଥିପାଇଁ ତାଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ସୁନ୍ଦର ଭାବେ ସଜାଯାଇଛି
नेताजी सुभाष चंद्र बोस 122वां जयंती अवसर में कटक पहुंचे राज्यपाल अवसर में नेताजी प्रतिमूर्ति में माल्यार्पण करने सहित नेताजी जन्मस्थान संग्रहालय बुली देखिंट राज्यपाल प्रोफेसर गणेश लाल राज्यपाल गस्त को ध्यान में रखी सुरक्षा प्रति विशेष ध्यान दि जाता। पुरी में प्रथम थर कर नेताजी जयंती को पालन करेताजी बासभवन जहां एवं म्यूजियम हो जयंती पालन कर नेताजी जयंती अवसर में देशर विभिन्न स्थान में भिन्न भिन्न कार्यक्रम आयोजन कर अवसर में भुवनेश्वर विमान बंदर एक शोभायात्रा बाहर कर भुवनेश्वर में भी पालित तो नेताजी जयंती कांग्रेस भवन में पीसीसी सभापति एवं अन्य दलय नेता स्वाधीनता संग्रामी प्रतिमूर्ति में माल्यार्पण करते सहित जीवनी उपर स्मृतिचारण सहित एबिवीपी पक्ष नेताजी जयंती पालन कर आज मध्य विप्लवी वीर सुरेन्द्र साईं जयंती स्वाधीनता संग्रामी उद्देश्य संबलपुर में विभिन्न कार्यक्रम आयोजन कर सुरेन्द्र साईं जन्मस्थान खिंदा गांव में पैतृक बासभवन में विभिन्न अनुष्ठान कर्मकर्ता छात्र छात्री माल्यार्पण कर कुहुड़ी को नहीं सारा राज्य अस्तव्यस्त आज मध्य सका घन कुहुड़ी देखा मिली एथजु गाड़ी चलाचल व्यापक भाव बाधाप्राप्त हो पूर्वदिन अपेक्षा राजधानी में आज अधिक कुहुड़ी लोके 50 मीटर आगु को किसी देखा घन कुहुड़ी लग रही स्थित उपर नजर रखा भारतीय पानीपाग केन्द्र पक्ष राज्य सरकार को परामर्श दिखाई आज येलो आलर्ट जारी हो आज राज्य 12 जिला सतर्क सूचना जारी कर आंचलिक पानीपाग विज्ञान केन्द्र पुरी में घन कुहुड़ी रास्ताघाट और बड़दाण्ड कुहुड़ी आच्छादित सेपटे घन कुहुड़ी में हजी जाता श्रीमंदिर आज सका सका पुरी बड़दाण्ड कुहुड़ी आच्छादित होता बेले श्रीमंदिर पतित पावन बाना कुहुड़ी में देखा जाता फिर भक्त मैंने पतित पावन बाना दर्शन वंचित होते कटक जिलार आठगड़ नरसिंहपुर बड़म्बा तिगिरिया कंटापड़ा नियाली अंचल में घन कुहुड़ी देखा मिली कुहुड़ी जो जनजीवन अस्तव्यस्त हो पड़ी गाड़ी चलाचल बाधाप्राप्त हो 20 मीटर आग को रास्ता जमापड़ा कुहुड़ी है काल केन्द्रापड़ा राजनगर गोपालपुर में दुर्घटना घटे रास्ताकड़ को खसला बस अल्पके बर्ती जी जन गुरुतर राजनगर गोष्ठी स्वास्थ्यकेंद्र में भर्ती होते राजनगर पुरी जाता द्विवेदी नामक बस घन कुहुड़ी जो आज भोर समय कटक पारादीप रास्तार बालीपाटना बजार निकट में दुईट दुर्घटना घटी गोटे आलुबोझ ट्रक रास्ता कड़े थिबा एक माछ गदी कुकुड़ा काउंटर उपरकू माड़ी जाइतला अन्य एक पिकअप भ्यान रास्तार कड़े थिबा एक गछरे पिटी हुई तलकू खसी जाइछे तबे एथिरे जने ड्राइवर सामान्य आहत होइतिबा बेले अन्य जने ड्राइवर सुरक्षित अछन्ति गतकाली राति प्राय 10टारु कुहुड़ीर परिमाण बढ़िथिबारु एभली दुर्घटना घटुवा लोके कहते दलर नवंग इस्तफा पर झारसुगुड़े कांग्रेस को लगी शक्त धक्का दल को पुनर्गठन सहित कर्मी मधे मनोबल वृद्धि करने दलर भेटरा नेता एवं झारसुगुड़े डेरा पक दलर सहप्रभारी मस्तान वाली वरिष्ठ नेता संतोष सिंह सरुजा पीसीसी संपादक हमिद हुसैन प्रमुख झारसुगुड़े कर्मी को एकजुट करने को लग पड़ते नवदा स्वाधीन लड़ी दम देखांतु बोली मस्तानी वाली आह्वान देते राज्य में आदिवासी उन्नति प्रसंग को नहीं बीजेपी और बीजेडी भितर बयानबाज ओडिशा जनजाति उपेक्षित बोली अभियोग करिछंती बीजेपी एसटी मोर्चार राष्ट्रीय अध्यक्ष राम विचार नेतम जनजाति संप्रदाय पर राज्य सरकार जत्नवान नुहंती बोली से अभियोग करिछंती जवाब रे बीजेडी कहिछि ओडिशा रो प्रतिनिधित्व करथुबा केन्द्रमंत्री ज्वेल ओराम आदिवासी उन्नति पर गुरुत्व देउनाहंती काहिंके आसंता 29 ओडिशा आसिबे बीजेपी राष्ट्रीय सभापति अमित शाह 29 कटक सालेपुर पुलिया जनसभा जोगदेवे राज्य बीजेपी पक्ष एने सूचना दि जाए पूर्व यह कार्यक्रम स्थिर होता है अमित शाह को स्वाइन फ्लू होवर यह कार्यक्रम को बातिल करा इलेक्शन मुड रे तीनी दल निर्वाचन पखे आसुवा बेले राजनीतिर मैदान में होगा बिग फाइट आसंता साधारण निर्वाचन में दल भल प्रदर्शन करजेडी सुप्रिमो 24 पश्चिम ओडिशा गस्तर जा मुख्यमंत्री नवीन पटनायक
ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୁବବର୍ଗଙ୍କୁ ଗୁରୁମନ୍ତ୍ର ଦେବେ ନବୀନ, ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଝାରସୁଗୁଡ଼ାରେ କଂଗ୍ରେସ ଛାଡ଼ିଥିବା ବିଧାୟକ ନବ ଦାସ ବିଜେଡିରେ ସାମିଲ ହେବେ, ଏଥିପାଇଁ ବିଜେଡି ଆୟୋଜନ କରୁଛି ସମାବେଶ। ଏଭଳି ରାହୁଲଙ୍କ ସମାବେଶକୁ ନେଇ ଉତ୍ସାହିତ ଅଛି ରାଜ୍ୟ କଂଗ୍ରେସ। ଆସନ୍ତା 25ରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ତମାଣ୍ଡ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଏଆଇସିସିର ସମ୍ପାଦକଙ୍କ ସହିତ ଏସ୍ପିଜିର ଏକ ଟିମ୍ ସଭାସ୍ଥଳ ତଦାରଖ କରି ଫେରିଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ବେକାରୀ ହିଁ ରାହୁଲଙ୍କ ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ। ସୁବର୍ଣ୍ଣପୁର ଜିଲ୍ଲା ସକମା ଗାଁରୁ ଦାଦନ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ପ୍ରାୟ 15 ଜଣ ଦାଦନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପୁଟ କେଲଚୁଆ ଗାଁର ଈଶ୍ୱର ନାମକ ଜଣେ ଦାଦନ ସର୍ଦ୍ଦାର ସୁକମା ଗାଁରୁ ପ୍ରାୟ 15 ଜଣ ଦାଦନ ଶ୍ରମିକଙ୍କୁ ଅଧିକ ଟଙ୍କା ଦେବାର ପ୍ରଲୋଭନ ଦେଖାଇ ପୁଟ କେଲଚୁଆ ଗାଁକୁ ନେଇଯାଇଥିଲେ। ତେବେ ସେଠାରେ ସେମାନଙ୍କୁ ଉଚିତ ପ୍ରାପ୍ୟ ନ ଦେଇ ନାନାଦି ନିର୍ଯାତନା ଦିଆଯାଉଥିଲା। ଦାଦନ ଶ୍ରମିକଙ୍କୁ ଜୋର ଜବରଦସ୍ତ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଦାଦନ ଶ୍ରମିକ ଖସି ଆସିବାରେ ସମର୍ଥ ହୋଇଛନ୍ତି। ଘଟଣାର ତଦନ୍ତ କରି ଯଥାଶୀଘ୍ର ଉକ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପାଇଛନ୍ତି ଆଡମିଟ୍ କାର୍ଡ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଡମିଟ୍ କାର୍ଡ ୱେବ୍ସାଇଟ୍ରେ ଉପଲବ୍ଧ କରାଯାଇଛି। ନିଜ ନିଜ କଲେଜରୁ ମଧ୍ୟ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ପାଇ ଆଣିପାରିବେ। ଆଡମିଟ୍ କାର୍ଡ ଉଭୟ ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ ବ୍ୟବହୃତ ହେବ। ଚଳିତ ବର୍ଷ 7 ମାର୍ଚ୍ଚରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 28 ଜାନୁଆରୀରୁ ଆରମ୍ଭ ହେବ ପ୍ରାକ୍ଟିକାଲ। 1091 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,68,000 ଛାତ୍ରଛାତ୍ରୀ। ଚଳିତ ମାସ ଜାନୁଆରୀ 28ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ହେବ ସମସ୍ତ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା। ନିକଟରେ ଶେଷ ହୋଇଥିବା ଏଏସ୍ଓ ପରୀକ୍ଷାରୁ ଦୃଷ୍ଟିହୀନ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନେ ବଞ୍ଚିତ ହୋଇଛନ୍ତି। ଏହାର କାରଣ ଏବଂ ପ୍ରତିକାର ସମ୍ପର୍କରେ କାହା ନିକଟରେ କିଛି ସଠିକ୍ ଉତ୍ତର ନଥିବା ମନେ ହେଉଛି। ତେବେ ଏହି ଘଟଣାକୁ ରାଜ୍ୟ ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ପୁନଃ ପରୀକ୍ଷା ଆୟୋଜନ କରିବାକୁ ଦାବି ହୋଇଛି। ଏହାର ପ୍ରତିବାଦରେ ସଂଘ ବିଭିନ୍ନ ସଂଗଠନର ସହାୟତାରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆଗାମୀ ବିଧାନସଭା ଅଧିବେଶନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛି। ଜାନୁଆରୀ 20ରେ ଅନୁଷ୍ଠିତ ହୋଇଯାଇଥିବା ଏଏସ୍ଓ ପରୀକ୍ଷାରେ 400ରୁ ଅଧିକ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ସ୍କ୍ରାଇବ୍ ସହିତ ପରୀକ୍ଷା ଅନୁମତି ନ ମିଳିବାର ପ୍ରତିବାଦ କରାଯାଇଛି। ଏହାକୁ ନେଇ ଦିବ୍ୟାଙ୍ଗମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଓଡ଼ିଶା ଦିବ୍ୟାଙ୍ଗ ମହାସଂଘ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଆଇନର ଉଲ୍ଲଂଘନ ବୋଲି ଅଭିଯୋଗ ଅଣାଯାଇଛି। ଓଡ଼ିଶା ଲୋକସେବା ଆୟୋଗର ଏହି ତ୍ରୁଟିର ତଦନ୍ତ କରାଯିବା ସହିତ ବଞ୍ଚିତ ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନଙ୍କ ପାଇଁ ସାନି ପରୀକ୍ଷା କରିବାକୁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଚାନ୍ଦିପୋଷ ଥାନା ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଚାର୍ଜସିଟ୍ ଦାଖଲ ପାଇଁ ଥାନା ଅଧିକାରୀ ମହିଳାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ 2017 ଜୁନ୍ 2 ତାରିଖରେ ଟ୍ରକ୍ ଦୁର୍ଘଟଣାରେ ଚାନ୍ଦିପୋଷ ଥାନା ଅଞ୍ଚଳର ସଞ୍ଜୟ ତିର୍କି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୁନ୍ 15ରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଥିଲେ ମଧ୍ୟ ଏଯାଏଁ ଚାର୍ଜସିଟ୍ ଦାଖଲ କରିନାହିଁ। ଚାର୍ଜସିଟ୍ ଦାଖଲ ହେଲେ ସଞ୍ଜୟଙ୍କ ପରିବାରକୁ ଇନ୍ସୁରାନ୍ସ ଟଙ୍କା ମିଳିବ। ଚାର୍ଜସିଟ୍ ପ୍ରସ୍ତୁତ କରିବା ପାଇଁ ଚାନ୍ଦିପୋଷ ଥାନା ଅଧିକାରୀ ସଞ୍ଜୟଙ୍କ ମା ସ୍ନେହଲତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ସ୍ନେହଲତା 15,000 ଟଙ୍କା ଦେଇଥିଲେ ମଧ୍ୟ ଏଯାଏଁ ଚାର୍ଜସିଟ୍ ଦାଖଲ କରାଯାଉ ନାହିଁ। ଏହାର ପ୍ରତିବାଦରେ ସ୍ନେହଲତା ରାଉରକେଲା ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେବା ସହିତ ଚାନ୍ଦିପୋଷ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଦୁର୍ଗାଦେବୀ ଫାଣ୍ଡି ରାଉତପୁରାରେ ଜଣଙ୍କ ଘରୁ ଡକାୟତି ହୋଇଛି। ମାରଣାସ୍ତ୍ର ଦେଖାଇ 4 ଜଣ ଡକାୟତି ସୁନା ଅଳଙ୍କାର ସମେତ 1,00,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି। ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ସୁରକ୍ଷା ଏବଂ ସ୍ୱାର୍ଥ ବଞ୍ଚା ମଞ୍ଚ ପକ୍ଷରୁ ଏହି ଦାବି କରାଯାଇଛି। ଦାବି କରି ବହୁ ସଂଖ୍ୟାରେ ଆଦିବାସୀମାନେ ରାଉରକେଲାସ୍ଥିତ ବିଶ୍ରା ଛକ ନିକଟରେ ଏକତ୍ରିତ ହୋଇଥିଲେ। ବରଗଡ଼ କେନାଲ ଡିଭିଜନ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଛି।
ଯାହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପାଣି ପଞ୍ଚାୟତ ମାଧ୍ୟମରେ ସହଭାଗୀ ଜଳସେଚନ ପରିଚାଳନା କାର୍ଯ୍ୟକ୍ରମକୁ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇଥିଲା। ଏହାସହିତ ରାଜ୍ୟକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ପାଣି ପଞ୍ଚାୟତ କମିଟି ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଓଡ଼ିଶା ପୁଲିସ ପକ୍ଷରୁ କରାଯାଇଛି ପରେଡ୍ ପ୍ରସ୍ତୁତି। ଏଥିପାଇଁ ଲୋୟର ପିଏମ୍ଜିରେ ଓଡ଼ିଶା ପୁଲିସ ପକ୍ଷରୁ ହୋଇଛି ପରେଡ୍ ଅଭ୍ୟାସ। ଓଡ଼ିଶା ପୁଲିସ, କୋଷ୍ଟଗାର୍ଡ, ଅଗ୍ନିଶମ ବିଭାଗ, ଆର୍ପିଏଫ୍, ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଏନ୍ସିସି କ୍ୟାଡେଟ୍ ଓ ଆନ୍ଧ୍ର ପୁଲିସର ଏକ ଟିମ୍ ପରେଡ୍ ଅଭ୍ୟାସ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ୍ ସ୍ଥଳରେ ସିସିଟିଭି ଲଗାଯିବା ସହିତ ସଜାଗ ରହିଛି ପୁଲିସ ପ୍ରଶାସନ। ପାରାଦ୍ୱୀପ ଉପକୂଳରେ ମଙ୍ଗଳବାରରୁ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ସି ଭିଜିଲ ନାମରେ ଏହି ମିଳିତ ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା, ସାମୁଦ୍ରିକ ଥାନା ପୁଲିସ, କଷ୍ଟମ ବିଭାଗ ସହିତ ବନ ବିଭାଗ ଏବଂ ମତ୍ସ୍ୟ ବିଭାଗର ସୁରକ୍ଷାକର୍ମୀ ଏବଂ ଅଧିକାରୀ ଯୋଗ ଦେଇଛନ୍ତି। ଭାରତୀୟ ଜଳସୀମାରେ ଶତ୍ରୁଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିବା, ଶତ୍ରୁଙ୍କୁ ରୋକିବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ସହିତ ଉପକୂଳରେ ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିବା ନେଇ ଏହି ମିଳିତ ସମରାଭ୍ୟାସ କରାଯାଇଛି। ସମସ୍ତ ବିଭାଗୀୟ ସୁରକ୍ଷା ଅଧିକାରୀ ରେଡ୍ ଓ ବ୍ଲୁ ଟିମ୍ରେ ବିଭକ୍ତ ହୋଇ ମକ୍ଡ୍ରିଲ୍ କରିଛନ୍ତି। ରେଡ୍ ଟିମ୍ ହୋଇଥାଏ ଶତ୍ରୁପକ୍ଷ ଏବଂ ବ୍ଲୁ ଟିମ୍ ହୋଇଥାଏ ରଣ ମୁକାବିଲା। ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପାଇଁ ଏଭଳି ମିଳିତ ସମରାଭ୍ୟାସ କରାଯାଉଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନେତାଜୀ ମୈଦାନ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ଖାର୍ଲିଙ୍ଗ ଗାଁରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଣୁପୁର ବ୍ଲକର ଉନ୍ନତି ପାଇଁ ଜନସାଧାରଣଙ୍କୁ ବିକାଶଧାରାରେ ସାମିଲ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଗୁଣୁପୁର ବ୍ଲକର 173 ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4,63,00,000 ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ସାଂସଦ ଏନ୍ ଭାସ୍କର ରାଓ, ଛିନ୍ନ ହିକକା ଏବଂ ବିଧାୟକ ତ୍ରିନାଥ ଗମାଙ୍ଗ ଉପସ୍ଥିତ ଥିଲେ। ଶେଷ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲାରେ ସଦର ବ୍ଲକ ଏବଂ ନାଉଗାଁ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକର 30 ପଞ୍ଚାୟତରେ 302 ପ୍ରକଳ୍ପ ପାଇଁ 7,25,00,000 ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏବଂ ବେଲପଡ଼ା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ବ୍ଲକର 21 ପଞ୍ଚାୟତ ପାଇଁ 197 ପ୍ରକଳ୍ପରେ 3,42,00,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଖପ୍ରାଖୋଲରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବେଲପଡ଼ା ବ୍ଲକରେ 3,47,00,000 ଟଙ୍କାରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହ ଏବଂ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଜାମୁନା ଛକ ଏବଂ ହାଟରେ ଜବରଦଖଲ ଉଚ୍ଛେଦ ଓ ମଦ ବ୍ୟବସାୟ ବନ୍ଦ ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ସେରଗଡ଼ ନୀଳଗିରି ଉଦଳା 19 ରାଜ୍ୟ ରାଜପଥର ଜାମୁନା ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବାଲେଶ୍ୱର ସହରର 8 ରାସ୍ତା ଉନ୍ନତିକରଣ ପାଇଁ 40,56,00,000 ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏଥିରୁ ବାଲେଶ୍ୱର ବାଇପାସ୍ ପାଇଁ 80,00,000 ଟଙ୍କା, ପିଡବ୍ଲ୍ୟୁଡି ରୋଡ୍ ସହଦଖୁଣ୍ଟା ପାଇଁ 35,00,000 ଟଙ୍କା ସମେତ ବିଭିନ୍ନ ସ୍ଥାନରେ ରାସ୍ତା ପ୍ରଶସ୍ତିକରଣ ଏବଂ ଚାରିଥକିଆ ରାସ୍ତା ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ଜୀବନ ପ୍ରଦୀପ ଦାସ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ। ଏଥିସହିତ ଦୀର୍ଘଦିନ ଧରି ବାଲେଶ୍ୱରବାସୀଙ୍କ ଦାବି ପୂରଣ ହୋଇଛି ବୋଲି କହିଛନ୍ତି। ଆଦିବାସୀ ଏବଂ ଜନଜାତିଙ୍କ ବିକାଶ ପାଇଁ ମୟୂରଭଞ୍ଜ ବାରିପଦାସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କିଭଳି ଆଦିମ ଜନଜାତିଙ୍କ ବିକାଶ ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଆଦିବାସୀମାନେ ଜଙ୍ଗଲ ସୁରକ୍ଷିତ ରଖିବା ସହିତ ଆଧୁନିକ ପଦ୍ଧତିରେ କିପରି ଚାଷ କରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
राज्य निर्वाचन कमिशन निर्देश क्रमे जाजपुर जिला कोरई ब्लॉक रे ईवीएम एवं वीवीपैट मशीन व्यवहार संपर्कित जनसचेतनता कार्यक्रम आरंभ होइछे। कोरई वीडियो हेमंत कुमार बिहारी एही सचेतनता कार्यक्रम शुभारंभ करिछन्ते। कंधमाल जिला आज उदयगिरी एनएससी ठारे कंधमाल बीजेडी पक्षर मो भविष्य स्वाक्षर अभियान आज अनुषित होते कंधमाल जिला बीजेडी सभापति सरोज कर्ण जी उदयगिरी चेयरमैन ब्लॉक सभापति बीजेडी नारी सभानेत्री सहित 500 अधिक बीजेडी कर्मी जोगद समय खबर फटाफट गेट रखु नमस्कार।